ତମେ ଗାଧେଇବୁ କେତେବେଳେ? ସେମିତି କାଇଁ ହଉଛୁ? ତୁ ହାମା ହଉ ଜଲ୍ଦି ଖାଇଦେ ଗାଧିବ ଖାଇବ। ଝୁଅକୁ ଭୋକ କଲାଣି, ଝୁଅ ହଟା ଖାଇବ। ହଉ ହଉ ତମେ ଖାଇଦିଅ। ଘାସ ଖାଉଛି ଲୋ, ହାମା ଛୁଆ ଘାସ ଖାଇବନି। ଝୁଅ କଣ ଖାଉଛି? ମାମୁନି ଗେଲି ମୁଢି ପଡି ଯାଇଛି, ହାମା ଛୁଆ ହେଇ ଖାଉଛି। ଧନ ଧନ ତମେ ଆଜି କଣ ରୋଷେଇ କରିଥିଲେ? ରୋଷେଇ କଣ ତମେ ଜାଣିନା? ଶୁଣେ କହିଦେ ତୁ କଣ କଣ ରୋଷେଇ ହେଇଛି ଗେଲା, କହିଦେ ଟିକେ। ଗେଲାରେ ଚଗଲି ମୂଳା ଶାଗ, ଡାଲି ଆଉ କଲରା। ତଳକୁ ଟିକେ ଖାନା ବାଲି ଲାଗିଛି। ଚାଲ ଗାଧେଇ ଆସିବ ଚାଲ।